ଆମର ଆକ୍ଚୁଆଲି ଏଇଟା ଠାକୁରଙ୍କ ପାଖରୁ ଆସିଛି ହେଲା, ଏଇଟା ଠାକୁରଙ୍କ ପାଖରୁ ଆସିଛି। ହଉ ଛାଡ଼, ହଉ ତୋ ସକାଶେ ଆମେ ପ୍ରୋବ୍ଲେମ୍ ପଶୁ, ଜାଣିପାରୁଛୁ କି ନାଇଁ? ତୁ କଣ ଭୁଲ କରିବୁ, ଆମେ ବଗିବୁ ଲାଷ୍ଟକୁ। ସେଦିନ ଯୋଉ ମୁନି ଭୂତ ଲାଗିଲେ କେମିତି ହଉଥିଲା? ଯଦି ବୁଝିପାରୁନ ଆ ତା ନାଁରେ କହିବା କଦାପି ଦରକାର ନାହିଁ। ଯୋଉ କମେଣ୍ଟ କରୁଛ ସେ ନା, ମାମା ଦେହ ବି ଏବେ ବି ଭଲ ନାହିଁ। ନମସ୍କାର, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ। ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବହୁତ ଲେଟ୍ ହେଲା, କାରଣ ଆଜି ମୁଁ ଶୋଇଥିଲି ଆଉ ଏମିତିରେ ଇଚ୍ଛା ହେଉନି ଭିଡ଼ିଓ ବନେଇବା, କାରଣ ମାଇଣ୍ଡଟା ଭଲ ଥିଲେ ସିନା ଭିଡ଼ିଓ ବନେଇବୁ। ସେଥିପାଇଁ ଛାଡ଼, ଭିଡ଼ିଓ ଷ୍ଟାର୍ଟ କରିବାକୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ ଜଲ୍ଦି ଜଲ୍ଦି ଯାଅ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଦେଖିବା କ'ଣ ମଜା ମସ୍ତି ତ ଏବେ ହେଉନି, କାରଣ ଘରେ ଖାଲି ପ୍ରୋବ୍ଲେମ୍ ଚାଲିଛି। ଦେଖିବା ଆପଣମାନଙ୍କ ପାଇଁ ମୁଁ କ'ଣ କରିପାରୁଛି। ଚାଲ ଯିବା ବ୍ଲକ୍ ଆଡ଼କୁ। ମହାରାଣୀ ପୂଜା କରୁଛନ୍ତି, ଆମକୁ ମାମା ଏକୁଟିଆ ଛାଡ଼ି ଚାଲି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ଆମେ ନେଇ ଜାଣିପାରୁଛୁ। ଆକ୍ଚୁଆଲି ଆଜି ଆମେ ଭିଡ଼ିଓ ବନାଉଥିଲୁ, ଛାତ ଉପରେ ତିନିଟା ହଉ ହଉ କଟି ଯାଇଛୁ ଘରକୁ, ତ ଶୋଇକି ଏଇନା ଉଠିଲୁ। ଆଉ ମୋର ଟିକେ କାମ ଅଛି, ମୁଁ ଯିବି ବୋଲି। ମାନେ ଦେହ ଖରାପ ଅଛି କହିଲେ ମୋମୋ ଖାଇବା ପାଇଁ ମଜା ହେଉଛି ଜଣେ, ମୋମୋ ଖାଇବା ପାଇଁ ମଜା ହେଉଛି ଜଣେ। ତୁ ଗୋଟେ କାମ କରୁ ଧନା, ଆମେ ମୋମୋ ଦୋକାନ ଖୋଲିବା। ହଁ ତୁ ବେପାର କରିବୁ, କେମିତି ବେପାର କରିବୁ ଟିକେ କହୁନୁ। ଏମିତି କହିଲେ ତ କେହି ନେବେନି। ମୁନି ସୌମ୍ୟ ମୋମୋ, ମୋମୋ ନା ଛାତ ଉପରକୁ ଯିବିନି, ଛାତ ଉପରେ କେତେ ଅନ୍ଧାର ହେଇଛି, ମୋର ବାମ୍ଫ ବାହାର ଯାଉଛି। ସେ କୁହାଯାଇ ସେ କେମିତି ଛାଡିକି ପଳଉ ଜାଣିପାରୁନି, ବୋଧେ ରାତି ଟାଇମ ହେଲାଣି। ହଉ ଚାଲ ଛାତକୁ ଯିବାକୁ ହିଁ ମତେ ଡର ଲାଗୁଛି। ଡନ୍ ତାଡ଼ିବ ଉପରକୁ ଯାଇ ଛାତଟା, କାଲି ଏଇଠି ଗୋଟେ କ'ଣ ଗୋଟେ ପଡ଼ିଥିଲା। ଆଉ ଏ ବାବୁ ନୁ ସିଆଡ଼ୁ କୁଆଡ଼େ, ଏ ଟୋକା କାଲି ଏଇଟା ବି ପଡ଼ିଯାଇଥିଲା। ଏଗୁଡ଼ା ଗୁଣ୍ଡ ଘର କେମିତି ପଡ଼ିଛି ଦେଖନ୍ତୁ, ଖାଲି ଏଇ ଏଇଟା ବି ଯାଇକି ପଡ଼ିଯାଇଥିଲା, ଏଇଟା ପଡ଼ିଯାଇଥିଲା। ଆଉ ଏଇଟା କେମିତି ପଡ଼ିଥିଲା ମୁଁ ନିଜେ ବି ଜାଣିନି। ଛାଡ଼, ଛାତ ଉପରକୁ ଆସିବା ଗୋଟେ ଭଲ ନ ଆସିବା, ଜଲ୍ଦି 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 ପୂଜା କରିଯିବେ। ହଉ ତୁ ପୂଜା କର, ମୁଁ ଏଠି କ'ଣ ଭୁଲିଗଲୁ? ଏ ନା ବା ମୁଁ ଆଉ ତଳକୁ ଯିବିନି। ହଉ ଡଳି ଏବେ ଆଉଛ ଏବେ କ'ଣ କରିବ, ଫ୍ୟାନ୍ଟା ଲଗାଇବେ ଯା ମାମା ଆଣିବୁ କ'ଣ ଖାଇବା ପାଇଁ। ମୁଁ ଖାଇବିନି କ'ଣ? ନା ମୁଁ ଖାଇବିନି, ମୁଁ ଖାଇଦେଲି ପରା। ତୁ କଣ ଭୁଲ କରିବୁ, ଆମେ ବଗିବୁ ଲାଷ୍ଟକୁ। ଦେଖୁଛୁ ପରିସ୍ଥିତି ବୁଝିପାରୁନୁ ତୁ, କାହିଁ ମୁଣ୍ଡ ଖରାପ କରୁଛୁ? କାଲି ଆମେ ଆକ୍ଚୁଆଲି କୋଣାର୍କରେ ଥିବୁ, ଆମର ଗୋଟେ କାମ ଅଛି କାଲି, ସେଥିପାଇଁ ଆମେ ସବୁ କୋଣାର୍କ ଯାଉଛୁ। ଆଉ ଯାଉଛୁ, ଯାହା ହବ ଦେଖାଯିବ। ଦେଖ ଚାଲ ଚାଲ ବୋଉ ଆଣିବ ଖାଇବା, ଆମେ ଯାଉଛୁ ଖାଇ। ମତେ ବହୁତ ଯୁବକ ଟିକେ ମାରିଦେବି, ଯିବା। ମୁଁ ଆଉ ଟିକେ ପରେ ଆସିବି, ଆମେ ଚାହା ଆଣିବାକୁ ଯାଇଛି କି କ'ଣ ଆଣିବା ପାଇଁ ଯାଇନି, ମୁଁ ଆଉ ଟିକେ ପରେ ଆସିବି। ମୁଁ ଆକ୍ଚୁଆଲି ଗାଧେଇନି, ଆଉ ଆମେ ଆକ୍ଚୁଆଲି କାଲି ଜଲ୍ଦି ଶୋଇପଡ଼ୁଥିଲୁ, ଆଜି ବି ଜଲ୍ଦି କ'ଣ ସେ 12ଟା, ଆଜି ଟ୍ରାଏ କରିବୁ ଜଲ୍ଦି ଶୋଇପଡ଼ିବୁ, କାରଣ ଆମର କାଲି ଅଛି ବୁଲିବା ପାଇଁ। ଜିନିଷଟା ଟର୍ନିଂଟା ଆଇଛି, ଦେଖେ ଆକୁ କହିଲା ମୁଁ ଖାଇବି, ଖାଇଲାନି ହେଲା। ମନକୁ ପତଳା ପତଳା ହେଇଯାଉଛି, ତାପରେ ଲୋକ କହୁଛନ୍ତି କି ନାଇଁ ପତଳା ହେଇଯାଉଛି ବୋଲି ମନକୁ। ହଁ ସୁନ୍ଦରୀ, ହଁ ତାପରେ ଆଉ କଣ ଆଣିଥିଲୁ ଖାଇଲନି ବା?
ଖାଲି ଲଙ୍କା ଲୁଣ ଖାଇବି ଆଉ କଣ କହିଲୁ ଟମାଟର ଗୁଡାକ ଭାଜିକି ଖାଇବି ଆଉ କିଛି ଖାଇବି କଣ କହୁ ମୋମୋ ମାମା କହୁଛନ୍ତି ମୋମୋ କୁ କଣ କହୁଛନ୍ତି ଜାଣିଛ ମୁଁ ଭାବିଲି ମଣ୍ଡା ପିଠା ଭାବିକି ଖାଇଦେଲି ନା ଆଉ ଇଏ ଏମିତିଆ ଲାଗିବ ବୋଲି କଣ ମୁଁ ଜାଣିଥିଲି ବରା ସିଙ୍ଗଡ଼ା ଖାଇବୁ ବୋଲି ବୋଉ ଗଲା ଏତେ ବାଟ ନେଇକି ଆଇଲା ତୋ ପାଇଁ ମୁଁ ଖାଇଲିନି ବରା କହିଲି ଗ୍ୟାସ ହବ ନଖା ମଜା ଯା ମଜା ଯା ଯା ମଜା ଯା ନଖା ମଜା ଯା ପଳା ତୁ ଏଇନା ଛୋପର ହେଇକି ଖାଇବୁ ତାକୁ ତୁ ସବୁ ଖାଇବୁ ଏଇନା ମୁଁ ଜାଣିଛି ତୁ ହେଲେ କଥା କହି ଜାଣିଛୁ ଖାଇବାରେ ହଁ ଆମେ ଜାଣିଛୁ ତୁ କହନା ତୁ କହନା ମୋମୋ ଦୋକାନ ଖୋଲି ଦଉନୁ ଦୋକାନ ଖୋଲି ଦବ ଗୋଟେ ବୋଉ ଯାଇକି କଣ କହିଲୁ ଠିକ ଟାଇମ ରେ ତତେ କହିବ ଧରମ ଭାଇ ବ୍ଲକ ରେ କହିଲୁ କହିଦେବେ ଗୋଟେ କାମ ଅଛି ଚାଲ ଯିବା ଠାକୁର ଲାଗିବେନି ଲାଗିବେ ବା ଦେଖିଲେ ଲାଗୁଛି ଭୂତ ବାହାରିବୁ ଯାହା ବେକାର କଥା ଆମ ଘର ଛଡା ଆଉ କୋଉଠି ସେମିତି ହଁ ଏମିତି କାଇଁ କୁଲକୁଲ ହଉଛି ଯିବା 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 ଜଲ୍ଦି ମା ଝିଅଙ୍କର ଠାକୁର ଏଇଠି ଅଛନ୍ତି ଝାମୁ ଏଇଠି ଆସିକି ଠାକୁର ଲାଗିବ ଆମେ ଠାକୁର ଲାଗିବ ଆମ ଘର ଏଇଠି ସେନ ରହିକି ମୁନିକି ଭୂତ ଲାଗିଥିଲା ଏଇଠି ମୁଣ୍ଡିଆ ମାରିଦେ ମୁଣ୍ଡିଆ ମାରିଦେ ମୁଣ୍ଡିଆ ମାରି ଯା ମୁଣ୍ଡିଆ ମାରି ଜଗନ୍ନାଥ ମାନେ ବ୍ଲକ ରେ ତ କହିବୁ ଜଗନ୍ନାଥ ଦେଖା ହବ ଜଲ୍ଦି ଆକୁ ଭୂତ ଛଡେଇ ଦିଅ ତ୍ରେତାତ୍ମା ସେଦିନ ଲାଗି କେମିତି ହଉଥିଲା ପୂଜା କେମିତି ହଉଥିଲା କେମିତି ହଉଥିଲା ଏଇଠି ଆଜି ଗୋଟା ଦିନ ଭୂତ ଛାଡ଼ିବ ନା ଆଜି ଗୋଟା କଣ ଛତର ଖାଇ କହିଥିଲ ପୂଜା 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 ଗୋଟେ ବଡ କଥା ଶୁଣ ଇଏ କଣ ଏମିତି ହଉଛ କଣ ହେଇଛି କାଲି ଆଉ ଭୋଜି ଆରେ କଣ ଏମିତି ଶହେ ଟଙ୍କା ଦବ ବୋଲି ପଚାଶ ଥର ମେସେଜ କରିକି ଭୋଜି ପାଇଁ ଶହେ ଟଙ୍କା କହୁ ତମେ ପଚାଶଟା ଶହେ ଟଙ୍କା ଦବ ବୋଲି କେତେ ମିଟିଂ କରୁଛ କହିଲ ଆରେ ସେଦିନ ଯୋଉ ମୁନି ଭୂତ ଲାଗିଲା କେମିତି ହଉଥିଲା କେମିତି ସେଦିନ ଦେଖ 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 ସେଦିନ ଦେଖ ସେଦିନ ଦେଖୁନୁ ଧରୁନୁ ମାନେ ବର୍ଷ ମାନେ ବାହାଘର ଦି ଦିନ ପରେ ହେଲା ଦି ମାସ ପରେ ହେଲା ଭୂତ ଲାଗିଛି ହେଲା ମାନା ଗୁଡ଼ି ହେଲା କିଏ ତୁ ଆରେ ତୁ ମଟି କିଏ ହେଲା ଏମିତି କହିଲା ଝିଅ ଲାଗିକି ଛାଡିଦେଇକି ତା ବୋଉ ଲାଗିଲା ବାରିଖିଆ ମତେ ଟଚ୍ କଲୁ ଏମିତି ମାରିଲା ମୁଁ ଏମିତି ଗିରି ଗିରି କହିଲି ଏମିତି ସାଙ୍ଘାତିକ ପକୁଡି ଖାଅ ପକୁଡି ମୁଁ ତ ଶୋଇଛି ପକୁଡି ଆମେ ଅଦା ଖାଇଦେଲୁ ପଛେ ବ୍ଲକ ହେଇଗଲୁ ଆଉ ଗୋଟେ କଥା ଆମ ମାଇନ ଏମିତି ଛାଡ଼
ଆମେ ଆକ୍ଚୁଆଲି ଏଠି ବସିବାର କାରଣ ଆମର ମିଟିଂ ବସିଲା କ'ଣ ମିଟିଂ କୁଆଡ଼େ କ'ଣ ଭସିଗଲା ଆମ ଆଉ ଆମେ ଏବେ ଘରକୁ ଯିବାର ଗୋଟେ ପରସେଣ୍ଟ ଇଚ୍ଛା ନାହିଁ ଜାଣିଥିବେ ଆପଣମାନେ ହଉ ଏବେ ବାହାରିବା ସତରେ ଘରକୁ ବୋଉ କ'ଣ ଗୋଟେ ବୁଣୁଛି ଘରେ କ'ଣ କରୁଛି କିଲୋ ମା ଏକୁଟିଆ କେମିତି ରହିଛ ଡର ଲାଗୁନି ଡର ମାରୁଛି ସେ ବା ରହିଗଲା ସେ ଆସିବ ଆଉ ଟିକେ ପରେ ଆସନ୍ତୁ କୁକୁର ତ ଜଗିକି ବସିଛନ୍ତି ସବୁଆଡ଼େ ଏ କୁକୁର କିଛି ଲାଭକୁ ନୁହେଁ କାମକୁ ନୁହେଁ ଏଗୁଡ଼ା ସବୁ ଛି କୁକୁର କଳଙ୍କ ଏ ଚେମୁଟା ବଡ଼ କଣ କଳଙ୍କ ହଉ କେତେବେଳେ ଆସିବୁନି ଦେଖିବା ଏଠି ସବୁ ଖାଇବା ପିଇବା ଥୋଇ ଦେଇକି ଯାଇଛି ଛାତ ଉପରେ ତାପର ବନ୍ଦ ଅଛି ଏମିତିରେ ବି ହଉ ସେ ଆସୁ କେତେବେଳେ ଆସୁ ହଁ ତ ଦେଖିକି ଶୋଇପଡ଼ୁଛି ଆଉ ଟିକେ ହଁ ଦେଖିକି ଶୋଇପଡ଼ୁଛି ଏବେ ହେଇନି ନା କିଛି ଆଉ ଥରେ ଚାଇନା ମାଇଁ ଘର ଆଡ଼କୁ ଆସିଲୁ ଏତେ ଲେଟ୍ରେ କାଇଁ କିଏ ଆସିଲା ଛାଡ଼ିବା ପାଇଁ ପୁଣି ଭୂତ ପ୍ରେତ ଲାଗିବ ପୁଣି ଏଇନା କ'ଣ ହବ ପୁଣି ଅସୁବିଧା ଏଇ ତମେ ଜାଣିଛ ମାନେ ମୁଁ ନିଜେ ଏତେ ପତଳା ହେଇଛି ଏତେ ଝଡ଼ି ଯାଇଛି ମତେ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକ ଦେଖିକି କହୁଛନ୍ତି ସତେ ତୋ ଏଜ୍ କେତେ କହିଲୁ ତୋ ବୋଉ ରାଣ ଖାଇ କହିଲୁ ତୋ ଏଜ୍ କେତେ ଏଠିକି ଟିକେ ଦେଖାଯାଉଛି ବୋଲି ସବୁ କହୁଛନ୍ତି ଶୁଣ ଗୋଟେ କଥା ଶୁଣ ପ୍ରୋବ୍ଲେମ୍ ଟାଇମ୍ରେ ନା ହେଲା ପ୍ରୋବ୍ଲେମ୍ ଟାଇମ୍ରେ ତମ ପଛରେ ହଜାରେ ଲାଗିଯିବେ ହେଲା ହଜାରେ କି କ'ଣ କହିଲ ହଁ ଆରେ ଏହା ହେଇଛି ତ ହଁ ଆକ୍ଟିଙ୍ଗ କରୁଛି ଇଏ କରୁଛି ସିଏ କରୁଛି ଆରେ ଯାହା ଉପରେ ବିତୁଛି ନା ସିଏ ଜାଣିଛି ଟିକେ ଧ ମୋବାଇଲ୍ଟା ହେଲା ଆମେ କ'ଣ ଏତେ କଳା ଦେଖାଯାଉଛୁ ଆମେ ଆକ୍ଚୁଆଲି ଜଲ୍ଦି ଶୋଇପଡ଼ିବୁ ଆଜି ହେଲା କାଲି ଆମର ଆକ୍ଚୁଆଲି କୋଣାର୍କ ଯିବାର ଅଛି ଏଡ଼ିଆ ମନ୍ଦିର ଯିବାର ଅଛି କାଲି ଆମର ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହୁଛି ଯେଉଁମାନଙ୍କୁ ମଜା ମସ୍ତି ଲାଗୁଛି ସେମାନେ ଦୟାକରି ମୋ ବ୍ଲକକୁ ଦୂରେଇ ରହିବ ଖାଲି କୁକୁରର ରାଉ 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 ଦେଖନ୍ତୁ ବାପାଙ୍କ ଶ୍ରାଦ୍ଧ ସେଦିନ ପ୍ଲାନ ଅଛି ଆମ ଘର ହୁମ ହବାର ଦେଖିବା କଣ ହଉଛି କାରଣ ଆମର ଟିକେ ଏବେ ପ୍ରୋବ୍ଲେମ ଅଛି ସେଥିପାଇଁ ଆମେ ହୁମ କରିପାରୁନୁ ଆଉ ହଜାରେ କୁକୁର ବି ଭୁକୁଛନ୍ତି ମୁଁ ଜାଣିଛି ଯିଏ ଯାହା କହୁଛ କୁହ ମତେ କିଛି ଫରକ ପଡ଼ିବନି ଆଉ ଗୋଟେ କଥା ଯାହା ଉପରେ ରହୁଛି ସେ ଭାଇ ଠିକ ସେ ଜାଣିଛନ୍ତି କଣ ହଉଛି କଣ ନାହିଁ ଲୋକ ତ ହଜାର କହିବି ଲୋକ ତମକୁ ଖାଲି ପଛୁଆ ଆମେ ଟାଣିବେ ହେଲା ସେଇଟା ମୁଁ ଜାଣିଛି ଛାଡ଼ କାହାକୁ କିଛି କହିକି ଲାଭ ନାହିଁ ଲୋକ ସେଇ ଲୋକ ବି ଆମ ଅଡିଏନ୍ସ ଆଉ ଭଲ ଲୋକ ବି ଆମର ଅଡିଏନ୍ସ କାହାକୁ ଖରାପ କହିକି ଆମେ ଉପରକୁ ଉଠିଯିବାନି କି କାହାକୁ ବଡ଼ କହିକି ଆମେ ଉପରକୁ ଉଠିଯିବାନି ତ ଦୟାକରି ସମସ୍ତଙ୍କୁ ବୁଝିବାକୁ ଟ୍ରାଏ କର ଯଦି ବୁଝିପାରୁନ ଆ ତା ନାଁରେ କହିବା କଦାପି ଦରକାର ନାହିଁ ଯୋଉ କମେଣ୍ଟ କରୁଛ ସେ କମେଣ୍ଟଟା ଗୁରା ଟିକେ ଭାବି ଚିନ୍ତି କର କାହିଁ କହିଲ ଯୋଉ ଆକ୍ଟିଂ କରିଦେଲା ହଁ ଭୂତ ବାହାରିଗଲା ଆରେ ଆସିକି ମୋ ଘରେ ଦେଖ ହଗି ପକେଇବ ରେ ହଗି କୁ ଆମେ ସେଇ ସୋସିଆଲ ମିଡିଆ ସେଇ ମାନେ ସେଇ ଜାଗାରେ ରହିକି କେମିତି ମାନେ ରହୁଛୁ ସେଇଟା ବହୁତ ବଡ଼ କଥା ଆମମାନଙ୍କ ପାଇଁ ଛାଡ଼ ମୁଁ ସେ ବିଷୟରେ କିଛି କହିବି ନା ଆଜି ମୁଁ ବ୍ଲଗ୍ଟା ଶୀଘ୍ର ସାରିବାର କାରଣ ଆମେ ଆଜି ଜଲ୍ଦି ଶୋଇପଡ଼ିବୁ ଆଉ ଟିକେ ଶୋଇପଡ଼ିବୁ ମୁଁ ଏଇ ଘରେ ହିଁ ଆମେ ଶୋଇବୁ ସାଢେ ନଅଟା ହେଇଛି ଆମେ ଦଶଟା ସାତ ଦଶଟା ଭିତରେ ଶୋଇପଡ଼ିବୁ ତାଠୁ ବେଟର ବ୍ଲଗ୍ଟା ସାତ ଦବାଟା ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଯଦି ଭଲ ନ ଲାଗିଥିବ ସ୍କିପ୍ କରିଦବ ହେଲା ନା ମାମା ଦେହ ବି ଏବେ ବି ଭଲ ଲାଗୁଛି ଆଉ ଦୟାକରି କମେଣ୍ଟ ଦବା ଆଗରୁ ହଜାର ଥର ଭାବ କଣ କହୁଛ କଣ ନାହିଁ ମୁଁ ଆଉ ଗୋଟେ କଥା କହୁଛି ମୋର ତ ଇଚ୍ଛା ନାହିଁ ଏମିତିରେ ଘର କଥା ମୁଁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବି ମୋର ଏବେ ଗୋଟେ ବହୁତ ବଡ଼ କାମଟା ଅଛି ସେଥିପାଇଁ ମୁଁ ସେଇଟା ସୋସିଆଲ ମିଡ଼ିଆ ଦେଖେଇ ପାରିବିନି ତ ସେଥିପାଇଁ ମୁଁ ରହିଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଯଦି ବ୍ଲଗ୍ଟା ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଯଦି ବ୍ଲଗ୍ଟା ନ ଭଲ ଲାଗିଲା ସ୍କିପ୍ କରିଦେବ ହେଲା